କୌଣସି ରାଜନୈତିକ ଦଳ ନଗଦ ଆକାରରେ 2000ରୁ ଅଧିକ ଟଙ୍କାର ଚାନ୍ଦା ପାଇଲେ ଏଣିକି ସେମାନଙ୍କୁ ଏନେଇ ହିସାବ ଦାଖଲ କରିବାକୁ ପଡ଼ିବ। ପୂର୍ବରୁ ଥିବା ନିୟମ ଅନୁଯାୟୀ 20000 ଟଙ୍କା ବା ତଦୃଦ୍ଧ ନଗଦ ଚାନ୍ଦାର ହିସାବ ଦେବାକୁ ପଡ଼ୁଥିଲା। ଏହି ନିୟମରେ ପରିବର୍ତ୍ତନ କରାଯାଉଛି। ନିର୍ବାଚନୀ ଚାନ୍ଦାକୁ କଳାଧନ ମୁକ୍ତ କରିବା ଲକ୍ଷ୍ୟରେ ନିର୍ବାଚନ ଆୟୋଗ ପ୍ରଣୟନ କରିବାକୁ ଯାଉଛନ୍ତି ନୂଆ ନିୟମ। ଏହାସହ ସମୁଦାୟ ନଗଦ ସୀମା 20% କିମ୍ବା 20 କୋଟି ଟଙ୍କା ମଧ୍ୟରେ ସୀମିତ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜୁଙ୍କୁ ପତ୍ର ଲେଖିଛନ୍ତି। ଆୟୋଗ ନିଜ ସୁପାରିଶରେ କହିଛନ୍ତି ଯେକୌଣସି ରାଜନୈତିକ ଦଳଙ୍କୁ ମିଳିଥିବା ସମୁଦାୟ ଚାନ୍ଦାରେ ନଗଦ ଅଧିକାଂଶ 20% କିମ୍ବା 20 କୋଟି ଟଙ୍କା ହେବା ଦରକାର। ଏହାସହ ନିର୍ବାଚନୀ ଖର୍ଚ୍ଚର ତାଲିକାରେ ଏହାର ସୂଚନା ମଧ୍ୟ ଦିଆଯାଉ। ଆୟୋଗଙ୍କ ସୁପାରିଶର ଉଦ୍ଦେଶ୍ୟ ରାଜନୈତିକ ଦଳଙ୍କୁ ମିଳୁଥିବା ଚାନ୍ଦା ବ୍ୟବସ୍ଥାରେ ସୁଧାର ଏବଂ ପାରଦର୍ଶିତା ଆଣିବା। ବର୍ତ୍ତମାନର ନିୟମ ଅନୁଯାୟୀ ରାଜନୈତିକ ଦଳଙ୍କୁ 20000 ଟଙ୍କାର ଉପରେ ସବୁ ଚାନ୍ଦାର ତଥ୍ୟ ଦେବାକୁ ହୋଇଥାଏ ଏବଂ ଆୟୋଗ ସମ୍ମୁଖରେ ଏହାକୁ ନେଇ ରିପୋର୍ଟ ମଧ୍ୟ ଦେବାକୁ ପଡ଼ିଥାଏ। କୁହାଯାଉଛି ଯେ ଯଦି ଆୟୋଗଙ୍କ ଏହି ପ୍ରସ୍ତାବକୁ ଆଇନ ମନ୍ତ୍ରଣାଳୟ ମଞ୍ଜୁରୀ ମିଳିଛି ତେବେ 2000 ଟଙ୍କାରୁ ଅଧିକ ସବୁ ଚାନ୍ଦା ବିଷୟରେ ରାଜନୈତିକ ଦଳଙ୍କୁ ସୂଚନା ଦେବାକୁ ହେବ, ଯାହାଦ୍ୱାରା ପାରଦର୍ଶିତା ବଢ଼ିବ। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।